କଂଗ୍ରେସର ଓଡ଼ିଶା ବନ୍ଦ ଅଟକିଲା ଟ୍ରେନ୍ ଟ୍ରକ୍ ଓ ସରକାରୀ ଗାଡ଼ି ତୈଳଦର ବୃଦ୍ଧି ସମେତ ରାଜ୍ୟରେ ବୃଦ୍ଧି ପାଉଥିବା ରାଜନୈତିକ ହିଂସା ଓ ନାରୀ ନିର୍ଯାତନାକୁ ନେଇ ଆଜି 6 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା ଦେଇଥିଲା ରାଜ୍ୟ କଂଗ୍ରେସ। ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ କଂଗ୍ରେସ ନେତା ଓ କର୍ମୀମାନେ ବାଇକ୍ ରାଲି ମାଧ୍ୟମରେ ପିକେଟିଂ କରିବା ସହ ଏନ୍ଏଚ୍ ଓ ସହରର ମୁଖ୍ୟ ରାସ୍ତାଗୁଡ଼ିକ ବନ୍ଦ କରିଥିଲେ। ଦଳର ତୁଙ୍ଗ ନେତାମାନେ ମଧ୍ୟ ବିଭିନ୍ନ ସ୍ଥାନରେ ରାସ୍ତା ଅବରୋଧ କରିବା ସହ ନାରାବାଜି କରିଥିଲେ। ବନ୍ଦ ପାଳନ ବେଳେ ପିସିସି ସଭାପତି କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଟାର୍ଗେଟ୍ କରିଥିବା ବେଳେ ସେପଟେ କଂଗ୍ରେସର ବନ୍ଦ ବିଜେଡି ସମର୍ଥିତ ବୋଲି କଟାକ୍ଷ କରିଛି ବିଜେପି। ରାଜ୍ୟ ସରକାର ନିଜେ ତୈଳ ଉପରେ ଭାଟ ନ କମାଇ କଂଗ୍ରେସକୁ ସହଯୋଗ କରୁଥିବା ବିଜେପି ଅଭିଯୋଗ କରିଛି। ତେବେ ଉଭୟଙ୍କ ଅଭିଯୋଗର ଜବାବ ରଖିଛି ବିଜେଡି। ଉଭୟ ବର୍ତ୍ତମାନ ଟ୍ୟାକ୍ସ କମେଇବା ଦରକାର, ଆମ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ଉପରେ ପ୍ରେସର ପକାଇବା ଉଚିତ ଯେ ତୁମେ ଟ୍ୟାକ୍ସ କିଛି କମା। ରାଜ୍ୟ ସରକାର ମଧ୍ୟ ଆମେ କହିଛୁ ଯେ ତୁମେ 10 ଟଙ୍କା କମେଇ ଦିଅ। ଦେଖନ୍ତୁ, କଂଗ୍ରେସ ତାର ନିଜର ଅସ୍ତିତ୍ୱ ବଞ୍ଚାଇବା ପାଇଁକି ମଝିରେ ମଝିରେ ତାଙ୍କୁ ଲାଗୁଛି ଯେ କାର୍ଯ୍ୟକ୍ରମ କରିବା ନିହାତି ଦରକାର। ଅଶୋଧିତ ତୈଳର ଦାମ ତ କମିଛି, କିନ୍ତୁ ପରିବହନ ଏବଂ ବିଶୋଧନ ୟା ପାଇଁକି ଯେଉଁ ପଇସା ଖର୍ଚ୍ଚ ହୁଏ ଇଏ କମି ନାହିଁ, ବରଂ ବଢ଼ିଛି। ରାଜ୍ୟ ସରକାରଙ୍କର ଯଦି ଏତେ ଚିନ୍ତା ଅଛି ତେଲ ଦର ବୃଦ୍ଧି ପାଇଁକି, ତାହେଲେ ସେ ତାଙ୍କର ଅନ୍ୟ ରାଜ୍ୟ ଯେମିତି ଭ୍ୟାଟ୍ କମାଉଛନ୍ତି, ରାଜ୍ୟ ସରକାର ବି ଭ୍ୟାଟ୍ କମାନ୍ତୁ। ପେଟ୍ରୋଲ, ଡିଜେଲ ଏବଂ ଗ୍ୟାସ ଇଏ ନିଶ୍ଚିତ ଭାବରେ ରନ୍ଧନ ଗ୍ୟାସ ଇଏ ହେଉଛି ଅତ୍ୟାବଶ୍ୟକ ସାମଗ୍ରୀ ଭିତରେ ଆସିଗଲାଣି, ଯାହାକୁ ନେଇକରି ଆମ ଜୀବନଯାତ୍ରା ସମ୍ଭବ ନୁହେଁ। ତେଣୁ ଏ ଦୃଷ୍ଟିରୁ କଂଗ୍ରେସ ଯେଉଁ ବନ୍ଦ ଡାକରା ଯେତେ ଲୋକଙ୍କ ସମସ୍ୟା ନେଇ ହେଇଛି, ପ୍ରଭାବ ନିଶ୍ଚିତ ପଡ଼ିବ। ରାଜ୍ୟମାନଙ୍କର ରାଜ୍ୟମାନଙ୍କର କେତେ ବାଧ୍ୟକତା ଅଛି, କିନ୍ତୁ କେନ୍ଦ୍ର ସରକାର ଯେଉଁ ସେସ୍ ନେଉଛନ୍ତି ସେ କୌଣସି ଆସୁନି, ଆମ ରାଜ୍ୟ ପାଣ୍ଠିକି ଆସୁନି, ଅନ୍ୟ କୌଣସି ରାଜ୍ୟ ପାଉନାହାନ୍ତି। ସେପଟେ ବନ୍ଦ ଭିତରେ କିଛି ସ୍ଥାନରେ ଦେଖିବାକୁ ମିଳିଥିଲା ହିଂସାକାଣ୍ଡ। କେଉଁଠି କାର ଅଟକାଇ କାରର କାଚ ଭାଙ୍ଗିଥିଲେ ତ କେଉଁଠି ଅଟୋ ଭିତରୁ ଯାତ୍ରୀଙ୍କୁ ବାହାର କରି ଡ୍ରାଇଭରକୁ ମାଡ଼ ମାରିଥିଲେ କଂଗ୍ରେସ କର୍ମୀ। ତେବେ ସବୁଠୁ ବେଶୀ ହନ୍ତସନ୍ତ ହୋଇଥିଲେ ଟ୍ରେନ୍, ବସ୍ ଓ ବିମାନ ଯାତ୍ରୀ। ଟ୍ରେନ୍କୁ ଅଟକାଇବା ସହ ବସ୍ ବନ୍ଦ ଯୋଗୁଁ ଉଭୟ ରେଳ ଷ୍ଟେସନ ଓ ବସ୍ଷ୍ଟାଣ୍ଡରେ ଯାତ୍ରୀମାନେ ବସି ରହିଥିବା ବେଳେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ତେବେ କରୋନା ମହାମାରୀ ଯୋଗୁଁ ଦେଶ ତଥା ରାଜ୍ୟର ଆର୍ଥିକ ଅବସ୍ଥା ଭାଙ୍ଗି ପଡ଼ିଥିବା ବେଳେ ଏଭଳି ସ୍ଥିତିରେ ସରକାରଙ୍କୁ ସହଯୋଗ କରିବା ଆବଶ୍ୟକ ବୋଲି ସାଧାରଣରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ଏବେ ଜନସାଧାରଣ ବୁଝିବା କଥା କି ପ୍ୟାଣ୍ଡେମିକ୍ ଯୋଗୁଁ ଯେତିକି ଆର୍ଥିକ କ୍ଷତି ହୋଇଛି, ଆମେ ଏବେ ରିକଭରି ମୋଡ଼୍ରେ ଅଛୁ। ରିକଭରି ମୋଡ଼୍ରେ କିଛି କଠିନ ଡିସିଜନ ନେବାକୁ ପଡ଼େ ସରକାରଙ୍କୁ, ଆଉ କେନ୍ଦ୍ର ସରକାର ହଉ ରାଜ୍ୟ ସରକାର ହଉ ଯେଉଁ ବି ସରକାର ସେମିତି ନିଷ୍ପତ୍ତି ନେଉଛନ୍ତି, ବର୍ଷେ 2 ବର୍ଷ ଆମକୁ ସରକାର ଉପରେ ଭରସା କରିକି ତାଙ୍କ କଥା ଶୁଣିବା କଥା। ବହୁତ କିଛି ଅସୁବିଧା ହେଇଛି, ଖାଇବା ପିଇବା ପ୍ଲସ୍ ଆମର ଆସିବାରେ ବହୁତ ପ୍ରୋବ୍ଲେମ୍। କାଲି ରାତିଠୁ ଆସି ଏଠି ବର୍ତ୍ତମାନ 8 ଘଣ୍ଟା 12 ଘଣ୍ଟା ୱେଟ୍ କରିବା ପାଇଁ ପଡ଼ିବ। ସେଇସବୁ ବସ୍ରେ ଆସିଲୁ ମାନେ ନିହାତି ଅନିଦ୍ରା ଆଉ କ'ଣ। ଭୁବନେଶ୍ୱରରେ 14 ତାରିଖରେ ପେଟ୍ରୋଲ ଲିଟର ପିଛା 89.43 ଟଙ୍କା ଥିବା ବେଳେ ଡିଜେଲ ଥିଲା 86.15 ଟଙ୍କା। ତେବେ ପେଟ୍ରୋଲରେ ଏକ୍ସାଇଜ ଡ୍ୟୁଟି 32.90 ଟଙ୍କା ଲାଗୁ ହେଉଥିବା ବେଳେ ଡିଜେଲରେ ଏକ୍ସାଇଜ ଡ୍ୟୁଟି ରହିଛି 31.80 ଟଙ୍କା। ସେମିତି ପେଟ୍ରୋଲରେ ଭାଟ 20.86 ଟଙ୍କା ଥିବା ବେଳେ ଡିଜେଲରେ ରହିଛି 18.36 ଟଙ୍କା। ଉତ୍ତରପ୍ରଦେଶ, ଗୁଜରାଟ, ଝାଡ଼ଖଣ୍ଡ ପରି ରାଜ୍ୟର ଭାଟ ଏବେ ବି ଓଡ଼ିଶାଠାରୁ କମ୍ ଭାଟ ଆଦାୟ କରୁଛନ୍ତି। ଭୁବନେଶ୍ୱରରୁ ରୋଶନ ରଥ, ପ୍ରଦୀପ୍ତ ମହାପାତ୍ର ଓ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।